ସାବଧାନ ସିଦ୍ଧ ବ୍ରହ୍ମନାଥ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ମୃତ୍ତିକା ପାଠଟିକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିଥିଲେ। ଆଜିକାର କାଳାଂଶରେ ଆମେ ମୃତ୍ତିକା ପାଠରେ ଥିବା ସମସ୍ତ ପ୍ରକାରର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଏହି କାଳାଂଶ ପରେ ମୁଁ ଆପଣମାନଙ୍କୁ ମୃତ୍ତିକା ପାଠର ଆଜି ଯାହା ଆମେ ଆଲୋଚନା କରିଥିବା ପ୍ରଶ୍ନ ଉତ୍ତର ସେ ସବୁଗୁଡ଼ାକ ଛାଡ଼ିବି। ଆପଣମାନେ ସେହି ଅନୁଯାୟୀ ଖାତାରେ ମୃତ୍ତିକା ପାଠର ସମସ୍ତ ପ୍ରଶ୍ନ ଉତ୍ତରକୁ ଲେଖିବେ। ତେବେ ପିଲେ, ପ୍ରଥମେ ଆମେ ଆରମ୍ଭ କରିବା ମୃତ୍ତିକା ପାଠର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରୁ। ଆପଣମାନେ ଜାଣିଥିବେ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଲ୍ୟ ହେଉଛି 5 ମାର୍କ ବା ଇଏ ଗୋଟେ 5 ମାର୍କ ବିଶିଷ୍ଟ ପ୍ରଶ୍ନ। ମୃତ୍ତିକା ପାଠରେ ତିନିଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିଛି। କ'ଣ କ'ଣ ସେ ତିନିଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଥରଟେ ଦେଖିଦେବା ଓ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ପିଲେ, ମୃତ୍ତିକା ସୃଷ୍ଟିର ନିୟାମକ ଓ ସେମାନଙ୍କର ପ୍ରଭାବ ଲେଖ। ଆପଣମାନେ ମଧ୍ୟ ଖାତାରେ ଏହିପରି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରୁ ହିଁ ଆରମ୍ଭ କରିବେ। ପ୍ରଥମ ପ୍ରଶ୍ନ ଲେଖିବେ, ମୃତ୍ତିକା ସୃଷ୍ଟିର ନିୟାମକ ଓ ସେମାନଙ୍କର ପ୍ରଭାବ ଲେଖ। ଅର୍ଥାତ୍ ମୃତ୍ତିକା ସୃଷ୍ଟି ହେବା ପାଇଁ କେଉଁମାନେ ମୃତ୍ତିକାକୁ ସାହାଯ୍ୟ କରିଥାନ୍ତି ବା କେଉଁମାନଙ୍କ ଦ୍ୱାରା ମୃତ୍ତିକା ସୃଷ୍ଟି ହୋଇଥାଏ? ତ ମୃତ୍ତିକା ସୃଷ୍ଟିର ନିୟାମକ କେଉଁମାନେ ସାହାଯ୍ୟ କରନ୍ତି ଓ ସେମାନେ କ'ଣ ପ୍ରଭାବ ପକାନ୍ତି? ନିୟାମକ କ'ଣ କ'ଣ ଓ ସେମାନଙ୍କର ପ୍ରଭାବ ମୃତ୍ତିକା ଉପରେ କେଉଁପରି ଭାବେ ପଡ଼େ? ଯେମିତିକି ବିଦ୍ୟାଳୟର ପ୍ରଭାବ ଆପଣମାନଙ୍କ ଉପରେ କିପରି ପଡ଼େ, ନିଜ ପରିବାରର ପ୍ରଭାବ ଆପଣମାନଙ୍କ ଉପରେ କିପରି ପଡ଼େ, ନିଜ ପଡ଼ୋଶୀମାନଙ୍କର ପ୍ରଭାବ ଆପଣଙ୍କ ଉପରେ କିପରି ପଡ଼େ। ଯେଉଁ ଭଳିଆ ପ୍ରଭାବ ଆପଣଙ୍କ ଉପରେ ପଡ଼ୁଥିବ, ସେଇଭଳିଆ ଆପଣଙ୍କର ଚରିତ୍ରର ଗଠନ ହେବ। ସେମିତି ମୃତ୍ତିକା ସୃଷ୍ଟି ପାଇଁ ସାହାଯ୍ୟ କରୁଥିବା ନିୟାମକମାନେ ମୃତ୍ତିକା ଉପରେ କେଉଁ କେଉଁ ପ୍ରଭାବ ପକାନ୍ତି? ପ୍ରଥମ କଥା ହେଲା ପିଲେ, ମୃତ୍ତିକା ସୃଷ୍ଟି ହେବା ପାଇଁ ପାଞ୍ଚଟା ନିୟାମକ ଦରକାର ବା ପାଞ୍ଚଟି କାରକ ଦରକାର। କ'ଣ କ'ଣ କାରକ ଦରକାର? ପ୍ରଥମେ ତ ମୃତ୍ତିକା ସୃଷ୍ଟି ପାଇଁ ମୁଖ୍ୟ ଉପାଦାନ ହେଉଛି ସୂକ୍ଷ୍ମ ଶିଳାରେଣୁ। ତ ସୂକ୍ଷ୍ମ ଶିଳାରେଣୁ, ତା ସହିତ ଆଉ କେଉଁ କେଉଁ କାରକ ମିଶିଲେ ମୃତ୍ତିକା ସୃଷ୍ଟି ହେବ? ମୃତ୍ତିକା ସୃଷ୍ଟିର ନିୟାମକ ଗୁଡ଼ିକ ହେଲା, ଆଚ୍ଛା, ଆମେ ତ ଏମିତି ନିୟାମକରେ ସୂକ୍ଷ୍ମ ଶିଳାରେଣୁ ଲେଖିବା ନାହିଁ, ଲେଖିବା ପ୍ରାଥମିକ ଶିଳା। ପ୍ରାଥମିକ ଶିଳା ପରିଶେଷରେ ଚୂର୍ଣ୍ଣୀଭବନ ପ୍ରକ୍ରିୟା ଦ୍ୱାରା ସୂକ୍ଷ୍ମ ଶିଳାରେଣୁରେ ପରିଣତ ହୁଏ। ସେହି ସୂକ୍ଷ୍ମ ଶିଳାରେଣୁ ସହିତ ଜଳ, ବାୟୁ, ଜୈବାଂଶ, ଖଣିଜ ମିଶିଲେ ମୃତ୍ତିକାର ସୃଷ୍ଟି ହୋଇଥାଏ। ତେଣୁ ଏଠି ପ୍ରଥମ ନିୟାମକ ହେଲା ପ୍ରାଥମିକ ଶିଳା। ପ୍ରାଥମିକ ଶିଳା ମୃତ୍ତିକା ଉପରେ କ'ଣ କ'ଣ ପ୍ରଭାବ ପକାଏ? ଯେମିତି ଆପଣମାନଙ୍କର ଚରିତ୍ର ଗଠନ କରିବା ପାଇଁ ଆପଣଙ୍କ ପରିବାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେହିପରି ମୃତ୍ତିକା ସୃଷ୍ଟି ହେବା ପାଇଁ ପ୍ରାଥମିକ ଶିଳା ସେତିକି ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ପରିବାର ଆପଣଙ୍କ ଉପରେ କ'ଣ କ'ଣ ପ୍ରଭାବ ପକାଏ, ଯାହାଦ୍ୱାରା ଆପଣଙ୍କର ଚରିତ୍ର ଗଠନ ହୁଏ, ଠିକ୍ ସେହିପରି ପ୍ରାଥମିକ ଶିଳା ମୃତ୍ତିକା ଉପରେ କେଉଁ କେଉଁ ପ୍ରଭାବ ପକାଏ? ରଙ୍ଗ, ବିନ୍ୟାସ, ରାସାୟନିକ, ମୃତ୍ତିକା ଭିତରେ ଥିବା ବିଭିନ୍ନ ପ୍ରକାରର ଖଣିଜ, ଅନ୍ତର୍ନିହିତ ବସ୍ତୁ, ଭେଦ୍ୟତା, ଏସବୁ ଗୁଣ ଗୁଡ଼ାକ ମୃତ୍ତିକା ପ୍ରାଥମିକ ଶିଳା ପାଖରୁ ଆଣିଥାଏ ବା ପ୍ରାଥମିକ ଶିଳା ମୃତ୍ତିକାକୁ ଏହି ସବୁ ରୂପ, ରଙ୍ଗ, ଗୁଣ ପ୍ରଦାନ କରେ। ସେହିପରି ପିଲେ, ଦ୍ୱିତୀୟ ନିୟାମକ ଲେଖିବେ ଆପଣ ଜଳବାୟୁ। ଜଳବାୟୁ ଜୈବାଂଶର ହାରକୁ ପ୍ରଭାବିତ କରେ, ମୃତ୍ତିକାକୁ ଶିଳାକୁ ଚୂର୍ଣ୍ଣୀଭୂତ ହେବାରେ ସାହାଯ୍ୟ କରେ। ଦେନ୍ ପିଲେ, ତୃତୀୟ ନିୟାମକଟି କ'ଣ ଲେଖିବେ? ଭୂମିରୂପ, ମୃତ୍ତିକାର ସଞ୍ଚୟକୁ ପ୍ରଭାବିତ କରେ। ଦେନ୍ ଚତୁର୍ଥରେ ଲେଖିବେ ସୂକ୍ଷ୍ମାତି ସୂକ୍ଷ୍ମ ଜୀବ, ପ୍ରାଣୀ, ଉଦ୍ଭିଦ, ଏହାଦ୍ୱାରା ମୃତ୍ତିକାରେ ଜୈବାଂଶ ବଢ଼େ। ଶେଷରେ ନିୟାମକଟି ହେଉଛି ସମୟ, ଯାହା ମୃତ୍ତିକାର ବହଳତାକୁ ପ୍ରଭାବିତ କରେ। ଆପଣ ଏଇ ପ୍ରଶ୍ନର ଉତ୍ତରଟିକୁ ବହିରେ ଦେଇଥିବା ଡାଇଗ୍ରାମ ଆକାରରେ ଲେଖିପାରିବେ, ନତୁବା ଆପଣ ତାକୁ ପାରାଗ୍ରାଫ ୱାଇଜ ମଧ୍ୟ ଲେଖିପାରିବେ। ସେମିତି ମୃତ୍ତିକା ପାଠର ଦ୍ୱିତୀୟ ଲଙ୍ଗ କ୍ୱେଶ୍ଚିନ୍ଟି ହେଲା, ମୃତ୍ତିକାର ବ୍ୟବହାର ସମ୍ବନ୍ଧରେ ଲେଖ। ଆମେ ଦୈନନ୍ଦିନ ଜୀବନରେ ମୃତ୍ତିକାକୁ କେଉଁ କେଉଁ ସବୁ କାର୍ଯ୍ୟରେ ବ୍ୟବହାର କରୁ? ଆମେ ସମସ୍ତେ ଜାଣିଛେ, ଆମେ ଖାଦ୍ୟ ଉତ୍ପାଦନ କରୁ କୃଷି କାର୍ଯ୍ୟ ମାଧ୍ୟମରେ ମୃତ୍ତିକାରୁ। ପିନ୍ଧୁଥିବା ବସ୍ତ୍ର ମଧ୍ୟ ସେଇ କୃଷି କାର୍ଯ୍ୟ ଦ୍ୱାରା ମୃତ୍ତିକାରୁ ହିଁ ଆମେ ପାଇଥାଉ। ମୃତ୍ତିକାରେ ଗାଁ ଗହଳିର ଲୋକମାନେ ମାଟିରେ ଘର ତିଆରି କରି ରହନ୍ତି। ସହରାଞ୍ଚଳର ଲୋକମାନେ ମାଟିରୁ ତିଆରି ଇଟା, କେଉଁ ମାଟିରୁ ପିଲେ ଇଟା ପ୍ରସ୍ତୁତ କରାଯାଏ ବା କେଉଁ ମୃତ୍ତିକାରୁ ଇଟା ପ୍ରସ୍ତୁତ ହୁଏ? ଆପଣମାନେ ମୋତେ ୟାର ଉତ୍ତର କହିବେ। ତ ସହରାଞ୍ଚଳର ଲୋକମାନେ ଇଟା ତିଆରି କରନ୍ତି ମାଟିରୁ। ମାଟିରୁ କୁମ୍ଭାରମାନେ ବିଭିନ୍ନ ପ୍ରକାରର ମାଟି ସାମଗ୍ରୀ, ବର୍ତ୍ତମାନ ଗଣେଶ ପୂଜା ଆଜି ବର୍ତ୍ତମାନ ତ ପୂଜାର ସମୟ, ଏହି ସମୟରେ ଗଠିତ ହେଉଥିବା ମୂର୍ତ୍ତି ଗୁଡ଼ିକ ମଧ୍ୟ ମୃତ୍ତିକାରୁ ତିଆରି। ତ ମୃତ୍ତିକାର ଏହି ସବୁ ବ୍ୟବହାର ଆମେ ଜାଣିଛେ, କିନ୍ତୁ ୟାକୁ ଯଦି ଆମେ 5 ମାର୍କ ବିଶିଷ୍ଟ ପ୍ରଶ୍ନର ଉତ୍ତର ଆକାରରେ ଲେଖିବା, ତାକୁ ବ୍ୟବସ୍ଥିତ ଭାବରେ ପଏଣ୍ଟ ୱାଇଜ କରିକି ଲେଖିବା। ମୁଁ ଯେମିତି ଆପଣଙ୍କୁ ଉତ୍ତରଟି ପଠେଇଛି, ସେଇଭଳିଆ ଲେଖିବେ। ଦେନ୍ ତୃତୀୟ ମୁଖ୍ୟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହେଲା, ମୃତ୍ତିକା ସଂରକ୍ଷଣର ଉପାୟ ଗୁଡ଼ିକ ଲେଖ। ନିଶ୍ଚିତ ଭାବେ ଆମେ ଯେକୌଣସି ପଦାର୍ଥ ବସ୍ତୁକୁ ଯଦି ବ୍ୟବହାର କରିବା, ସେ ନିଶ୍ଚିତ ଭାବେ ତାର କ୍ଷୟ ହେବ। ଆଜିକା ଯୁଗରେ ଆମେ ଯେପରି ଏହି ପ୍ରାକୃତିକ ସମ୍ବଳ ଗୁଡ଼ିକୁ ବ୍ୟବହାର କରୁଛେ, ଖାଲି ତ ବ୍ୟବହାର କରୁନେ, ଆମେ ତାର ଅପବ୍ୟବହାର ମଧ୍ୟ କରୁଛେ। ତେଣୁ ଏହି ସମ୍ବଳ ଗୁଡ଼ିକ ଧୀରେ ଧୀରେ କ୍ଷୟ ହେବା ପାଇଁ ଲାଗିଲାଣି, ଯାହାର କି ସଂରକ୍ଷଣ କରିବା ଏକାନ୍ତ ଆବଶ୍ୟକ। ସେମିତି ମୃତ୍ତିକା ସଂରକ୍ଷଣର ଉପାୟ ଗୁଡ଼ିକ କ'ଣ କ'ଣ? ପାର୍ବତ୍ୟ ଭୂମିରେ ଆମେ କ'ଣ କରିପାରିବା ମୃତ୍ତିକାକୁ ସଂରକ୍ଷଣ କରିବା ପାଇଁ? ପାର୍ବତ୍ୟ ଭୂମିରେ ଯେଉଁ କୃଷି କ୍ଷେତ୍ର ପ୍ରସ୍ତୁତ କରାଯାଇଥାଏ, ତାକୁ ସୋପାନ ପ୍ରଣାଳୀରେ କରାଯାଇଥାଏ, ଯାହାଫଳରେ ସେଠି ମୃତ୍ତିକା କ୍ଷୟ ହେବ ନାହିଁ। ସେମିତି ଉଦ୍ଭିଦ ମଧ୍ୟସ୍ଥ ଖାଲି ସ୍ଥାନକୁ ଯଦି ଆମେ ନଡ଼ା, କୁଟା, ପାଳ, ଘାସ ଦ୍ୱାରା ଘୋଡ଼ାଇ ରଖିବା, ତାହେଲେ ମୃତ୍ତିକାଟା ଆର୍ଦ୍ର ରହିବ, ସହଜରେ ବାୟୁ ଦ୍ୱାରା ସେ ଉଡ଼ିବ ନାହିଁ, କ୍ଷୟ ହେବ ନାହିଁ, ସଂରକ୍ଷଣ ହୋଇପାରିବ। ଉପକୂଳବର୍ତ୍ତୀ ଅଞ୍ଚଳରେ ଯଦି ଆମେ ବିଶାଳକାୟ ଗଛ ଲଗାଇବା, ତାହେଲେ ମଧ୍ୟ ବାୟୁ ଦ୍ୱାରା ଯେଉଁ ମୃତ୍ତିକା କ୍ଷୟ ହୋଇଥାନ୍ତା, ତାହା ହୋଇପାରିବ ନାହିଁ। ସେପରି ଆମେ କ'ଣ କରିପାରିବା? କୃଷି କ୍ଷେତ୍ରରେ ଆମେ ଅତ୍ୟଧିକ ପରିମାଣରେ ଯେଉଁ ରାସାୟନିକ ସାର, କୀଟନାଶକ ଏସବୁର ପ୍ରୟୋଗ କରି ମୃତ୍ତିକାର ଗୁଣକୁ ଧୀରେ ଧୀରେ ନଷ୍ଟ କରୁଛେ, ପ୍ରତିବଦଳରେ ଆମେ ଜୈବିକ ସାର, ଜୈବିକ ଖତ, ଜୈବିକ କୀଟନାଶକ ଏସବୁ ପ୍ରୟୋଗ କରି ମୃତ୍ତିକାର ଗୁଣକୁ ବଜାୟ ରଖିପାରିବା, ଯାହାଦ୍ୱାରା ମଧ୍ୟ ମୃତ୍ତିକା ସଂରକ୍ଷଣ ହୋଇପାରିବ। ଅବାଧ ପଶୁଚାରଣକୁ ଆମେ ନିୟନ୍ତ୍ରଣ କରିବା, ତା ଦ୍ୱାରା ମଧ୍ୟ ମୃତ୍ତିକା ସଂରକ୍ଷଣ ହୋଇପାରିବ। ଆପଣମାନେ ବହୁତ ଜଣ ମୃତ୍ତିକା ସଂରକ୍ଷଣର ଅନ୍ୟ କେତେଟା ଉପାୟ ମୋ ପାଖକୁ ପଠେଇଛନ୍ତି। ଠିକ ଭାବରେ ଆପଣ ବୁଝିଛନ୍ତି, ଲେଖିକି ପଠେଇଛନ୍ତି। ଏମିତି ପିଲେ ତିନିଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମୃତ୍ତିକା ପାଠର ପ୍ରଥମେ ଲେଖିବେ। ତାପରେ ପିଲେ ଆସିବେ ଏଇ ପାଠର ସଂକ୍ଷିପ୍ତ ଟିପ୍ପଣୀ, 3 ମାର୍କ। 3 ମାର୍କିଆ ସଂକ୍ଷିପ୍ତ ଟିପ୍ପଣୀରେ ଏହି ପାଠରେ ଦୁଇଟି ବିଷୟ ରହିଛି। ଗୋଟେ ହେଉଛି ଅବଶିଷ୍ଟ ମୃତ୍ତିକା, ଆଉ ଗୋଟେ ହେଉଛି ପରିବାହିତ ମୃତ୍ତିକା। ଆମେ ଜାଣିଛେ, ମୃତ୍ତିକାର ଶ୍ରେଣୀ ବିଭାଗ କରିଥିଲେ। ଗୋଟେ ଡାଇଗ୍ରାମ ମନେ ପକାନ୍ତୁ, ସେଠି ଆମେ ଲେଖିଥିଲେ ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକା କେତେ ପ୍ରକାରର, ତା ସହିତ କ୍ଷୟଜାତ ଶିଳାରେଣୁର ଆକାର ପରିମାଣ ଦୃଷ୍ଟିରୁ ମୃତ୍ତିକା କେତେ ପ୍ରକାରର। ତ ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକା ଦି ପ୍ରକାରର, ଗୋଟେ ହେଉଛି ଅବଶିଷ୍ଟ ମୃତ୍ତିକା ଆଉ ଗୋଟେ ପରିବାହିତ ମୃତ୍ତିକା। ଅବଶିଷ୍ଟ ମୃତ୍ତିକା କ'ଣ, ପରିବାହିତ ମୃତ୍ତିକା କ'ଣ, ୟାକୁ ତିନିଟା ପଏଣ୍ଟରେ ଆପଣମାନେ ଉତ୍ତର ଆକାରରେ ଲେଖିବେ। ତିନିଟା ପଏଣ୍ଟ ଲେଖିଲେ ହିଁ 3 ମାର୍କ ଏଥିରେ ପାଇପାରିବେ। ପ୍ରଥମେ ଲେଖିଦେବେ କାହାକୁ କୁହାଯାଏ ପରିବାହିତ ମୃତ୍ତିକା, କାହାକୁ କୁହାଯାଏ? ଶିଳା କ୍ଷୟ ହେବା ପରେ କ୍ଷୟଜାତ ଶିଳାରାଶି ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହୋଇ ଅନ୍ୟତ୍ର ସଞ୍ଚିତ ହୋଇ ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାହାକୁ ପରିବାହିତ ମୃତ୍ତିକା କୁହାଯାଏ। ୟା ସହିତ ଆମେ ଉଦାହରଣକୁ ବି ଯୋଡ଼ିକି ଲେଖିଦେବା। ଉଦାହରଣ ପଟୁ ମାଟି। ଇଏ ପ୍ରଥମ ପଏଣ୍ଟ, କାହାକୁ କୁହାଯାଏ ଉଦାହରଣ। ଦେନ୍ ଆମେ ଦ୍ୱିତୀୟ ପଏଣ୍ଟରେ ଲେଖିବା, ଏଇ ମୂର୍ତ୍ତିକାର ଅନ୍ତର୍ଭୂମି ସହିତ ସାମଞ୍ଜସ୍ୟ ଥାଏ ନା ନାହିଁ। ତ ପରିବାହିତ ମୂର୍ତ୍ତିକା ଯେହେତୁ ଗୋଟେ ସ୍ଥାନରୁ ବାହିତ ହୋଇ ଅନ୍ୟ ସ୍ଥାନରେ ସୃଷ୍ଟି ହୋଇଥାଏ, ତେଣୁ ସେହି ସ୍ଥାନର ଭୂମି ସହିତ, ସେହି ସ୍ଥାନର ଭୂମି ଅର୍ଥ ଅନ୍ତର୍ଭୂମି ସହିତ ତାର କୌଣସି ସାମଞ୍ଜସ୍ୟ ନଥାଏ। ସେମିତି ଥାର୍ଡ ପଏଣ୍ଟରେ ଆମେ ଲେଖିବା, ତାର ଉର୍ବରତା କେତେ। ପରିବାହିତ ମୂର୍ତ୍ତିକା ଅଧିକ ଉର୍ବର, ଏତିକି କେବଳ ଲେଖିବା। ପରିବାହିତ ମୂର୍ତ୍ତିକା ଅଧିକ ଉର୍ବର। ଯେହେତୁ ବହୁତ ସେ ସ୍ଥାନରୁ ସ୍ଥାନକୁ ପରିବାହିତ ହୋଇ ହୋଇ ସୃଷ୍ଟି ହୋଇଥାଏ, ତା ସହିତ ଜୈବାଂଶର ପରିମାଣ ଅଧିକ ହୁଏ, ଶିଳା ଆହୁରି ଚୂର୍ଣ୍ଣ ବିଚୂର୍ଣ୍ଣ ହୁଏ, ଅତି ସୂକ୍ଷ୍ମ ଶିଳା ରେଣୁର ପରିମାଣ ଅଧିକ ଥାଏ। ତେଣୁ ସେହି ମୂର୍ତ୍ତିକା ଅଧିକ ଉର୍ବର, ତାର ଜଳ ଧାରଣ କ୍ଷମତା ମଧ୍ୟ ଅଧିକ। ସରିଲା। ସେମିତି ଅବଶିଷ୍ଟ ମୂର୍ତ୍ତିକାକୁ ଆମେ 3 ମାର୍କର ସଂକ୍ଷିପ୍ତ ଟିପ୍ପଣୀରେ ଲେଖିବା। ଏମିତି 5 ମାର୍କ, 3 ମାର୍କ ପରେ ଆପଣ ଆସିବେ କାରଣ ଦର୍ଶାଅ, ପାର୍ଥକ୍ୟ ଦର୍ଶାଅ ପାଖକୁ। କାରଣ ଦର୍ଶାଅ 2 ମାର୍କିଆ ପ୍ରଶ୍ନ, ପାର୍ଥକ୍ୟ ଦର୍ଶାଅ ମଧ୍ୟ 2 ମାର୍କିଆ ପ୍ରଶ୍ନ। ବର୍ତ୍ତମାନ ଦେଖିବା ମୂର୍ତ୍ତିକା ପାଠରେ କେଉଁ ସବୁ କାରଣ ଦର୍ଶାଅ ଓ ପାର୍ଥକ୍ୟ ଦର୍ଶାଅ ରହିଛି। ବର୍ତ୍ତମାନ ଦେଖିବା ମୂର୍ତ୍ତିକା ପାଠରେ କ'ଣ କ'ଣ କାରଣ ଦର୍ଶାଅ ରହିଛି। ତ ପିଲେ, ତିନୋଟି କାରଣ ଦର୍ଶାଅ ରହିଛି। ପ୍ରଥମଟି ହେଉଛି, ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ମାନର ମୂର୍ତ୍ତିକା ଦେଖାଯାଏ। ଆମେ ଭାରତରେ ମୂର୍ତ୍ତିକାର ବିତରଣ କଥା ପଢିଥିଲେ। ଭାରତର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ମୂର୍ତ୍ତିକା ଦେଖାଯାଏ ବୋଲି ଆମେ ଜାଣିଥିଲେ। ସେମିତି ପୃଥିବୀରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ମୂର୍ତ୍ତିକା ଦେଖାଯାଏ। ଏହା ପଛରେ କାରଣ କ'ଣ ରହିଛି? କାହିଁକି ଏମିତି ବିଭିନ୍ନ ପ୍ରକାରର ମୂର୍ତ୍ତିକା, ଭିନ୍ନ ଭିନ୍ନ ମାନର ମୂର୍ତ୍ତିକା ଦେଖାଯାଏ? କାହିଁକି ନା ମୂର୍ତ୍ତିକା ସୃଷ୍ଟିର ନିୟାମକ ଗୁଡ଼ିକ ସବୁ ଜାଗାରେ ସମାନ ଭାବରେ ନଥାନ୍ତି। ସବୁ ଜାଗାର ଭୂମି ରୂପ, ଜଳବାୟୁ, ପ୍ରାଥମିକ ଶିଳା, ମୂର୍ତ୍ତିକା ଗଠନ ହେବା ପାଇଁ ଲାଗୁଥିବା ସମୟ, ଜୈବାଂଶ, ଏଇସବୁ କାରଣ ଗୁଡ଼ାକ ପୃଥିବୀର ସବୁ ଅଞ୍ଚଳରେ ସମାନ ନାହିଁ। ତେଣୁ ଯେଉଁ ଅଞ୍ଚଳରେ ଯେଉଁ ପ୍ରକାରର ନିୟାମକ ରହିଛି, ସେହି ଅନୁଯାୟୀ ସେହି ଅଞ୍ଚଳର ମୂର୍ତ୍ତିକା ଗଠିତ ହୋଇଥାଏ। ତେଣୁ ଅଲଗା ଅଲଗା ମାନର ମୂର୍ତ୍ତିକା ଦେଖାଯାଏ। ଦେନ୍ ପରିବାହିତ ମୂର୍ତ୍ତିକା ଅଧିକ ଉର୍ବର, ଯୋଉଟା ଆମେ 3 ମାର୍କ ସଂକ୍ଷିପ୍ତ ଟିପ୍ପଣୀରେ ଆଲୋଚନା କରିଥିଲେ। କାହିଁକି? କାରଣ ଦର୍ଶାଅ, ପରିବାହିତ ମୂର୍ତ୍ତିକା କାହିଁକି ଅଧିକ ଉର୍ବର? ପ୍ରଥମେ ତ ଲେଖିବା ପାଇଁ ପଡ଼ିବ ଯେ ଶିଳା କ୍ଷୟ ହେବା ପରେ କ୍ଷୟଜାତ ଶିଳା ରାଶି ଅନ୍ୟତ୍ର ସଞ୍ଚିତ ହୋଇ ପରିବାହିତ ମୂର୍ତ୍ତିକା ସୃଷ୍ଟି ହୋଇଥାଏ। ସ୍ଥାନରୁ ସ୍ଥାନକୁ ଏହି ମୂର୍ତ୍ତିକା ପରିବାହିତ ହୋଇ ସୃଷ୍ଟି ହେଉଥିବା ସମୟରେ ଏହା ସହିତ ଜୈବାଂଶ ମିଶି ମିଶିଯାଏ ବା ଜୈବାଂଶର ପରିମାଣ ବଢ଼ି ବଢ଼ି ଯାଏ। ତେଣୁ ପରିବାହିତ ମୂର୍ତ୍ତିକା ଅଧିକ ଉର୍ବର। କାରଣ ଦର୍ଶାଅ ଲେଖିଲା ବେଳେ ଆମେ ସଦାବେଳେ ଶେଷରେ ଲେଖୁଥିବା, ତେଣୁ ପରିବାହିତ ମୂର୍ତ୍ତିକା ଅଧିକ ଉର୍ବର, ତେଣୁ ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ମାନର ମୂର୍ତ୍ତିକା ଦେଖାଯାଏ। ଅବଶିଷ୍ଟ ମୂର୍ତ୍ତିକାର ଅନ୍ତର୍ଭୂମି ସହିତ ସାମଞ୍ଜସ୍ୟ ଥାଏ। କାହିଁକି? ଅବଶିଷ୍ଟ ମୂର୍ତ୍ତିକା ଅର୍ଥ ଶିଳା କ୍ଷୟ ହେବା ପରେ କ୍ଷୟଜାତ ଶିଳାରାଶି ସେହି ସ୍ଥାନରେ ହିଁ ଜମା ହୋଇ ଅବଶିଷ୍ଟ ମୂର୍ତ୍ତିକା ସୃଷ୍ଟି ହୋଇଥାଏ। କୌଣସି ପ୍ରାକୃତିକ ଶକ୍ତି ଦ୍ୱାରା ସିଏ ସେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ ନାହିଁ। ତେଣୁ ସେହି ସ୍ଥାନରେ ହିଁ ରହି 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 ପରିଶେଷରେ ମୂର୍ତ୍ତିକାରେ ପରିଣତ ହୁଏ। ତେଣୁ ସେହି ସ୍ଥାନର ଭୂମି ସହିତ ତାର ସମ୍ପର୍କ ଥାଏ, ତାର ସାମଞ୍ଜସ୍ୟ ଥାଏ। ସେ ସ୍ଥାନର ଭୂମି ରୂପ ଯେଉଁ ଭଳିଆ ହେଇଥିବ, ଭୂମିର ରଙ୍ଗ ଯେଉଁ ଭଳିଆ ହେଇଥିବ, ସେହି ମୂର୍ତ୍ତିକାର ରଙ୍ଗ ବା ସେହି ମୂର୍ତ୍ତିକାର ଗୁଣ ମାନ ସେହି ଭଳିଆ ହିଁ ହେଇଥିବ। ତେଣୁ ଅବଶିଷ୍ଟ ମୂର୍ତ୍ତିକାର ଅନ୍ତର୍ଭୂମି ସହିତ ସାମଞ୍ଜସ୍ୟ ଥାଏ। ଯେହେତୁ ସେ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଯାଇପାରେ ନାହିଁ, ତେଣୁ ସେହି ସ୍ଥାନ ସହିତ ତାର ସାମଞ୍ଜସ୍ୟ ଥାଏ। ଏପରି ତିନିଟା କାରଣ ଦର୍ଶାଅ ଆପଣ ଲେଖିବେ। ତାପରେ ଆସିବେ ପାର୍ଥକ୍ୟ ଦର୍ଶାଅ। ଏହି ମୂର୍ତ୍ତିକା ପାଠରେ ପାର୍ଥକ୍ୟ ଦର୍ଶାଅ ଆମର ଦୁଇଟି ରହିଛି। ଗୋଟିଏ ହେଉଛି ପିଲେ, ପରିବାହିତ ମୂର୍ତ୍ତିକା, ଅବଶିଷ୍ଟ ମୂର୍ତ୍ତିକା। ଏଥିରେ ଆପଣ ପ୍ରଥମ ପଏଣ୍ଟରେ ସଦାବେଳେ ଲେଖିବେ କାହାକୁ କୁହାଯାଏ, ପରିବାହିତ ମୂର୍ତ୍ତିକା କାହାକୁ କୁହାଯାଏ। ସେପଟେ ପ୍ରଥମ ପଏଣ୍ଟରେ ଲେଖିବେ ଅବଶିଷ୍ଟ ମୂର୍ତ୍ତିକା କାହାକୁ କୁହାଯାଏ। ଅଧେ ମାର୍କ, ଅଧେ ମାର୍କ, 1 ମାର୍କ ପାଇଗଲେ। ଦେନ୍ ସେକେଣ୍ଡ ପଏଣ୍ଟରେ ଆପଣ ଲେଖିପାରିବେ ପରିବାହିତ ମୂର୍ତ୍ତି ଉର୍ବରତାକୁ ନେଇକି ଆପଣ ସେକେଣ୍ଡ ପଏଣ୍ଟ କରିପାରିବେ, ନହେଲେ ଅନ୍ତର୍ଭୂମି ସହିତ ଥିବା ସମ୍ପର୍କକୁ ନେଇକି ଆପଣ ଦ୍ୱିତୀୟ ପଏଣ୍ଟ ମଧ୍ୟ ଲେଖିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଥକ୍ୟ ଦର୍ଶା ହେଉଛି ପିଲେ ଖଦର ଓ ଭାଙ୍ଗର। ଏଥିରେ ଆମର ସେକେଣ୍ଡ ପଏଣ୍ଟ ଆଉ କିଛି ନାହିଁ। ଆପଣ ଏପଟେ ଗୋଟେ ପଏଣ୍ଟ, ସେପଟେ ଗୋଟେ ପଏଣ୍ଟ ହିଁ ଲେଖିବେ। ତ କାହାକୁ କୁହାଯାଏ ଲେଖିବା। ଖଦର କାହାକୁ କୁହାଯାଏ ବା କୋଉଠି ଦେଖାଯାଏ? ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁ ମୂର୍ତ୍ତିକାକୁ ଖଦର କୁହାଯାଏ। ଏଥିରେ ଆପଣ 1 ମାର୍କ ପାଇଲେ। ସେପଟେ ଲେଖିବେ ଭାଙ୍ଗର। ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ପୁରାତନ ପଟୁ ମୂର୍ତ୍ତିକାକୁ ଭାଙ୍ଗର କୁହାଯାଏ। ଆଉ 1 ମାର୍କ ପାଇଲେ। ଇଏ 2 ମାର୍କର ଗୋଟେ ପ୍ରଶ୍ନ। ସଦାବେଳେ ପାର୍ଥକ୍ୟ ଦର୍ଶା ଲେଖିଲା ବେଳେ ଆପଣମାନେ ଦେଖୁଥିବେ ଉପରେ ହେଡିଂରେ କ'ଣ ଲେଖିଛନ୍ତି। ଧରି ନିଆଯାଉ ଆପଣ ଖଦର ଲେଖିଛନ୍ତି, କିନ୍ତୁ ଲେଖିଲା ବେଳେ ଭାଙ୍ଗରର ବିଷୟବସ୍ତୁ ଲେଖିଦେଇଥିବେ, ତାହେଲେ ଭୁଲ ହେଇଯିବ। ତେଣୁ ଏଇ ଜିନିଷଟାକୁ ମାଇଣ୍ଡରେ ରଖିବେ। ଶେଷରେ ପିଲେ ମୂର୍ତ୍ତିକା ପାଠରେ ରହିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ବା 2 ମାର୍କ ବିଶିଷ୍ଟ ପ୍ରଶ୍ନ। କ'ଣ 2 ମାର୍କ ବିଶିଷ୍ଟ ପ୍ରଶ୍ନରେ ରହିଛି? ମୂର୍ତ୍ତିକା କାହାକୁ କୁହାଯାଏ? ୟାକୁ ଆମେ 2 ମାର୍କରେ ଲେଖିବା। ମୂର୍ତ୍ତିକା କାହାକୁ କୁହାଯାଏ? କାହାକୁ କୁହାଯାଏ ମୂର୍ତ୍ତିକା? ସୂକ୍ଷ୍ମ ଶିଳାରେଣୁ ସହିତ ଜଳ, ବାୟୁ, ଖଣିଜ, ଜୈବାଂଶ ମିଶି ଭୂମିର ଉପରି ଭାଗରେ ଯେଉଁ ପତଳା ଆସ୍ତରଣ ସୃଷ୍ଟି କରନ୍ତି, ତାହାକୁ ମୂର୍ତ୍ତିକା କୁହାଯାଏ। ମୂର୍ତ୍ତିକା ଏକ ଯୌଗିକ ପଦାର୍ଥ। ଏପରି ଆମେ ମୂର୍ତ୍ତିକା କାହାକୁ କୁହାଯାଏ ଲେଖିବା। ସେମିତି ଚୂର୍ଣ୍ଣୀଭବନ ପ୍ରକ୍ରିୟା କ'ଣ? ପ୍ରଥମ ପଏଣ୍ଟରେ କ'ଣ ଲେଖିବା? ଭୂପୃଷ୍ଠ ଉପରକୁ ଉନ୍ମୁକ୍ତ ଶିଳା ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କରକାର ପ୍ରଭାବ, ଉଦ୍ଭିଦ ପ୍ରାଣୀମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ ସୂକ୍ଷ୍ମ ଶିଳାରେଣୁରେ ପରିଣତ ହେବାକୁ ଚୂର୍ଣ୍ଣୀଭବନ ପ୍ରକ୍ରିୟା କୁହାଯାଏ। ସେକେଣ୍ଡ ପଏଣ୍ଟରେ ଲେଖିବା, ଚୂର୍ଣ୍ଣୀଭବନ ପ୍ରକ୍ରିୟା ଏତେ ଦୀର୍ଘ ଯେ 1 ସେଣ୍ଟିମିଟର ବହଳର ମୂର୍ତ୍ତିକା ସୃଷ୍ଟି ହେବା ପାଇଁ ଶହ ଶହ ବର୍ଷ ସମୟ ଲାଗେ। ସେପରି ମୂର୍ତ୍ତିକା କ୍ଷୟର କାରଣ ଗୁଡ଼ିକ କ'ଣ କ'ଣ? ଦିଟି କାରଣ ରହିଛି ପିଲେ। ଗୋଟେ ପ୍ରାକୃତିକ କାରଣ ଅଛି, ବୃଷ୍ଟି, ବନ୍ୟା, ଭୂସ୍ଖଳନ। ସେପରି ମାନବୀୟ କାରଣ ରହିଛି। ମାନବୀୟ କାରଣରେ କ'ଣ ରହିଛି? ଆମେ ଯେଉଁ ଜଙ୍ଗଲ କାଟୁଛେ, ଜଙ୍ଗଲ କ୍ଷୟ, ଅତ୍ୟଧିକ ଚାରଣ, ଜମିରେ ରାସାୟନିକର ବିପୁଳ ମାତ୍ରାରେ ପ୍ରୟୋଗ, ଏସବୁ ଗୁଡ଼ାକ ହେଲା ତାର ମାନବୀୟ କାରଣ। ଏହିପରି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଲେଖିବେ। ତାପରେ ପିଲେ ଏହି ପାଠର ରହିଛି ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର ବା ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ରହିଛି। କେଉଁ କେଉଁ ପେଟର୍ନର କୋଶ୍ଚିନ୍ ହୁଏ, ସେଇଟା ତ ଆପଣ ପରୀକ୍ଷାରେ ମୁଁ ପକେଇଥିଲି, ସେତିକି ପେଟର୍ନର ହିଁ ଆମେ ବସ୍ତୁନିଷ୍ଠ ପ୍ରଶ୍ନ ଲେଖିବା। ମୁଁ ତାହା ଆପଣମାନଙ୍କୁ ପଠେଇଥିବି। ଏଗୁଡ଼ାକ ଟିକେ ଇମ୍ପୋର୍ଟାଣ୍ଟ ଥିଲା, ତେଣୁ ମୁଁ ଆଜିର କାଳାଂଶରେ ଡିସ୍କସନ୍ କଲି। ଯେମିତି ଆପଣମାନଙ୍କୁ ମୁଁ ଉତ୍ତର ପଠେଇବି, ଆପଣମାନେ ସେଇଭଳିଆ ମୂର୍ତ୍ତିକା ପାଠର ସମସ୍ତ ପ୍ରଶ୍ନ ଉତ୍ତର ଲେଖିବେ। ଶେଷରେ ମୂର୍ତ୍ତିକାର ସମସ୍ତ ପ୍ରଶ୍ନ ଉତ୍ତର ସରିବା ପରେ ଆପଣ କ'ଣ କରିବେ? ଭାରତରେ ମୂର୍ତ୍ତିକାର ବିତରଣ ଯେଉଁ ମାନଚିତ୍ରଟି ଦେଇଛି, ସେଇ ମାନଚିତ୍ର ଅନୁଯାୟୀ ଭାରତର କେଉଁ ସ୍ଥାନରେ କେଉଁ ମୂର୍ତ୍ତିକା ମିଳେ, ସେହିପରି ଆପଣ ଦର୍ଶାଇଥିବେ। ମୂର୍ତ୍ତିକା ପାଠର ଶେଷରେ ସେଇ ମାନଚିତ୍ରଟିକୁ ଖାତାରେ ଲଗେଇଥିବେ। ଠିକ୍ ଅଛି, ଆଜିର କାଳାଂଶକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।